ଗାଇସ୍, ମୁଁ ଆପଣଙ୍କର ହୋଟେଲ 2.0 ପୁଣି ଆଜି ଏକ ନୂଆ ଭିଡ଼ିଓକୁ। ଡେରି କରିବାନି, ଜଲ୍ଦି ଷ୍ଟାର୍ଟ କରିବା, କାରଣ ମୋ ପାଖରେ ସମୟ ବହୁତ ଅଛି। କଥା ହେବାକୁ ଯିବା କିଛିଟା ସ୍କାମ୍ ବିଷୟରେ। ଏବେ ସବୁ ସ୍କାମ୍ ତ ଜାଣିଥିବ, ଯେମିତି ଆମର ନେଟୱାର୍କ ମାର୍କେଟିଂ ହେଇଗଲା, କଲର୍ ଟ୍ରେଡ଼ିଂ ହେଇଗଲା। କିନ୍ତୁ ଆଜିକାଲିକା ଯୁଗରେ ଏବେ ଗୋଟେ ଗଡ଼ି ଚାଲିଛି ହୋଟେଲ ମ୍ୟାନେଜମେଣ୍ଟ ସ୍କାମ୍। ଭାବୁଛନ୍ତି କ'ଣ hotel management scam? Hotel management ତ ହୋଟେଲ ମ୍ୟାନେଜମେଣ୍ଟ, କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ସ୍କାମ୍ କ'ଣ? ଚାଲନ୍ତୁ, ମୁଁ ବତାଉଛି। ये फंस गया। ଫାର୍ଷ୍ଟ ଅଫ୍ ଅଲ୍, ଏ ସ୍କାମ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ହୋଟେଲ ମ୍ୟାନେଜମେଣ୍ଟ କ'ଣ। ହୋଟେଲ ମ୍ୟାନେଜମେଣ୍ଟ ଗୋଟିଏ ସଂସ୍ଥା, ଯାହାକି ତୁମକୁ ଶିଖେଇଥାଏ ହୋଟେଲରେ କ'ଣ କ'ଣ ସବୁ ଜିନିଷ କରାଯାଏ। ସେଟା ହୋଟେଲ ମ୍ୟାନେଜମେଣ୍ଟରେ କେବଳ ହୋଟେଲ ପାଇଁ ନୁହଁ, ସେଥିପାଇଁ ଏୟାରଲାଇନ୍ ବଗେରା ବଗେରା ବହୁତ ସାରା ଜିନିଷ ଅଛି। ସେଥିପାଇଁ ଜାଣିବାକୁ ପଡ଼ିବ କି ତୁମେ ଏଇ କୋର୍ସଟା କରିସାରିଲା ପରେ ତୁମେ ଆରାମସେ ଖୁସିରେ ଖୁସିରେ କେଉଁଠି ଯାଇ ଫାଇଭ୍ ଷ୍ଟାର୍ ହଉ କିମ୍ବା ଏୟାରଲାଇନ୍ସରେ ହଉ, ତୁମେ ଜଏନ୍ କରିପାରିବ। ସେଥିପାଇଁ ତୁମକୁ ତାର ଗୋଟେ ସାର୍ଟିଫିକେଟ୍ ଦରକାର। रुको जरा, सबर करो। ଆମର ବହୁତ ବଡ଼ ବଡ଼ ସବୁ ହୋଟେଲ ମ୍ୟାନେଜମେଣ୍ଟ ଅଛି, ଯାହାକି ସେମାନେ ଆବ୍ରୋଡ଼କୁ ବି ପଠାଉଛନ୍ତି ଇଣ୍ଟର୍ନସିପ୍ରେ। ବୁଝୁଛ କି? ଇଣ୍ଟର୍ନସିପ୍ରେ ସେମାନେ ଆବ୍ରୋଡ଼କୁ ବି ପଠାଇ ଦେଉଛନ୍ତି। ଆଉ କିଛି କିଛି ଭଙ୍ଗା ହୋଟେଲ ମ୍ୟାନେଜମେଣ୍ଟ ଅଛନ୍ତି, ଶଳା ସେ ଆବ୍ରୋଡ଼ ଯିଏ ଯାଇଛି ତାରି ଫଟୋ ଦେଖେଇକି ଲୋକଙ୍କର ମାରି ଦେଉଛନ୍ତି। କରିବାନି, ଷ୍ଟାର୍ଟ କରିଦେବା ହୋଟେଲ ମ୍ୟାନେଜମେଣ୍ଟ ସ୍କାମ୍ଟା କ'ଣ। तो चलिए शुरू करते हैं। ଗୋଟେ ହେଉଛି DHM, diploma in hotel management, ଆଉ ଗୋଟେ ହେଉଛି PG diploma in hotel management, ଆଉ ଗୋଟେ ହେଉଛି ଆମର ଡିଗ୍ରୀ। ବେସିକାଲି ସମସ୍ତଙ୍କୁ ଡିଗ୍ରୀ କରିବା ଉଚିତ, କିନ୍ତୁ ଯେଉଁମାନଙ୍କ ପାଖରେ ସଂସ୍ଥା ନାହିଁ, ସେମାନେ କ'ଣ କରନ୍ତି ନା ଗୋଟେ ସ୍କାମ୍ ଶୁରୁ କରନ୍ତି, ଡିପ୍ଲୋମା ଆଉ ପିଜି ଡିପ୍ଲୋମା। ଡିଏଚଏମ୍ରେ ଆକ୍ଚୁଆଲି କ'ଣ ହୁଏ? କାରଣ ତମକୁ ଦେଢ଼ ବର୍ଷର କୋର୍ସ ଥାଏ। ଗୋଟେ ବର୍ଷ କୁକୁର ଭଳିଆ ସେଠି ପଢ଼ିବ, ଇଆଡ଼େ ସିଆଡ଼େ ସବୁ ପଢ଼ାପଢ଼ି କରିବ। 6 ମାସ ଯିବ, ଜିମ୍ ରହିବ ପୁରା। କେଉଁଥିରେ? ଆମର ଇଣ୍ଟର୍ନସିପ୍ରେ ଯିବ, IT ଯେଉଁଟା କୁହନ୍ତି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ। ସେଥିରେ ତମେ କୁକୁର ଭଳିଆ ଖଟେଇବେ। ଖଟେଇ ସାରିଲା ପରେ ତମକୁ ସାର୍ଟିଫିକେଟ୍ଟେ ମିଳିବ। ସେ ସାର୍ଟିଫିକେଟ୍ ମିଳି ସାରିଲା ପରେ ତମେ ଯେଉଁଠି ନାହିଁ ସେଠି ଫର୍ମ ପକେଇକି ପୁଣି ଥରେ ଆସୋସିଏଟ୍ରୁ ଷ୍ଟାର୍ଟ କରିପାରିବ। ହେଲା ପିଜି ଡିପ୍ଲୋମା। ପିଜି ଡିପ୍ଲୋମାରେ ବି କିଛି ନାହିଁ, ତମକୁ ଗୋଟେ ଲାପଟପ୍ଟେ ଦେବେ। ମୁଁ କହିଦେଲି, ଏଇଟା ମନକୁ ନବନି, ଛାତିରେ ନବନି। ଏଇଟା ଟିକେ ଗୋଟେ ଖୁସି, ଆଉ ନବନି, ମନକୁ ନବନି ସେଟାକୁ। ଏଟାକୁ ଭାବିଦବ ମୁଁ ତ କରୁଛି, ଆଉ କ'ଣ। ସବୁଠାରୁ ଡିଗ୍ରୀଟା ହେଉଛି ସବୁଠାରୁ ବେଷ୍ଟ, କାରଣ ତମକୁ ମତଲବ କୁହନ୍ତି ନା, ସିଡ଼ିକୁ ସିଡ଼ି, ସିଡ଼ିକୁ ସିଡ଼ି ଚଢ଼େଇବେ। ଆଉ ତମେ କ'ଣ କରିବ ନା, କିଛି ଦିନ ପାଠ ପଢ଼ିବ, କିଛି ଦିନ ଯିବ, ତମକୁ ଟ୍ରେନିଂ କରିବ, ଫେର କିଛି ଦିନ ଆସିବ, ପାଠ ପଢ଼ିବ, କିଛି ଦିନ ଟ୍ରେନିଂ କରିବ। ସେଥିରେ ଭ୍ୟାଲ୍ୟୁ ଅଛି, କାରଣ 4 ବର୍ଷର ଡିଗ୍ରୀ କୋର୍ସ ହେଲା। ଡିଗ୍ରୀ କୋର୍ସ କରୁଛ, ଯଦି ତମେ ମେଟ୍ରିକ୍ ପଢ଼ୁଛ କି ପ୍ଲସ୍ ଟୁ ପଢ଼ୁଛ, ଦେଖୁଛ ତମର ଏମିତି ପାଠ ପଢ଼ାପଢ଼ି ହେଉନି, ତମେ ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ କର, ଭଲ ଜାଗାରେ ପୋଷ୍ଟିଂ ପାଇବ। ତା ଦେହରେ ଏମ୍ଟି କରିବାର ବି ସୁବିଧା ଅଛି, ପଦାକୁ ବି ଯାଇପାରିବ ତମେ, ଆବ୍ରୋଡ଼କୁ ବହୁତ ଇଜିଲି ଯାଇପାରିବ, କାରଣ ସେମାନେ ସେତିକି ଟ୍ରେନ୍ କରିକି ଛାଡ଼ିବେ। ଆଉ ତମେ ଯେତେବେଳେ ଜବ୍କୁ ଯିବ ନା, ତମେ ପୁରା କୁହନ୍ତି ନା, ତମକୁ ପୁରା ଗଢ଼ି ଦେଇଥିବେ ପୁରା ସେମିତି, ତମକୁ ଗଲାବେଳେ କିଛି ଜଣା ପଡ଼ିବନି। ଡିଗ୍ରୀଟା ରହୁଛି ଏତିକି ଫାଇଦା। କିନ୍ତୁ ଆମର କିଛି ଗୋଟେ ବୋକାଚୋଦା ହୋଟେଲ ମ୍ୟାନେଜମେଣ୍ଟ ଅଛନ୍ତି, ଡିଗ୍ରୀଟାକୁ ମାରିଦିଅ, ବାଳା ଡିପ୍ଲୋମା ପିଜି ଡିପ୍ଲୋମାରେ ମାରିଦିଅ। ବୋକାଚୋଦା କହୁଛି କ'ଣ ପାଇଁ ଜାଣିଛ? ଦେଖ, ଆକ୍ଚୁଆଲି ତମେ ମାନେ ହିଁ ବୋକାଚୋଦା, କାରଣ ତମେ ଏଇ ଯୋଉ ବୋକାଚୋଦା ହୋଟେଲ ମ୍ୟାନେଜମେଣ୍ଟ ଯାଇକି ଯୋଉ ହୋଟେଲ ମ୍ୟାନେଜ କରିଦଉଛ, diploma in hotel management, PG diploma in hotel management, ବାଳ ଜାଣିଛ ନା କ'ଣ? ଆବେ, ଗୋଟେ କଥା ତମେ ପଚାର, ତମେ ଯେତିକି ସବୁ ପାଠ ପଢୁଛ ସେଇଠି ଖାଲି ପଚାର, ଭାଇ ତୋ କତୁରୁ କେତେ ଟଙ୍କା ନେଇଥିଲେ? ସେ ପଚାର, ତୋ କତୁରୁ କେତେ ଟଙ୍କା ନେଇଥିଲେ? ଭାଇ, ଗୋଟେ ପରମାନେଣ୍ଟ କେବେ ତାର ନଥିବ। କ'ଣ କହିଲ? ମାନେ ମୁଁ ଯଦି 70,000 ଦେଇଥିବି, ସିଏ ଦେଇଥିବ 80,000, ସିଏ ଦେଇଥିବ ତ ଖାଲି ମାନେ ଲୋକଙ୍କୁ ଯେତିକି ଲୁଟି ପାରିବି, ମାନେ 30,000 ତା କତୁରୁ ନେବି ତ ସିଏ ଯଦି ଦଉଛି 10,000, ତା କତୁରୁ ନେଇ ଆସିବି। ବାଳ ଏମିତି କୌଣସି ଫିକ୍ସ ବାଲା ନଥିବ ହେଲା। ଯେତେ ଲୋକଙ୍କୁ ଯେତେ ଗାଣ୍ଡି ମାରିପାରିବି, ଏଇଟା ହେଉଛି ସେଇଭଳିଆ ସଂସ୍ଥା ହେଲା। ଏଇଟାକୁ କୁହନ୍ତି ସ୍କାମ୍। प्लीज, ये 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 अच्छा नहीं, ये अच्छा नहीं। ଏମାନଙ୍କୁ ନା କିଛି ପ୍ରମୋସନ୍ କରିବାକୁ ପଡ଼ିନଥାଏ। ଆଇଲେ, କ୍ଲାସ୍ରେ ପଶିଲେ, ଗୋଟେ ଡାଇଲଗ୍ ମାରିବେ, ଆରେ ମୋ ନାଁ ହେଲା ସରୁଆ ପାତ, ବୁଝିଲୁ? ଯଦି ତୁମେ ଷ୍ଟାଟସ୍ରେ ନ ରଖିଲ, ପୁଅ ମନେ ରଖିଥା, ପୁଅ ମନେ ରଖିଥା, ତୋର ମାର୍କ କେମିତି ପାସ୍ ହେବ ମୁଁ ବି ଦେଖିବି, ଆଉ ତୁମକୁ ଏକ୍ଜାମ୍ରେ କିଛି ହେଲ୍ପ କରିବିନି। ଆଉ ଯଦି ତମେ ମୋତେ ପିଲା ଦେଉଛ, ତୁମକୁ 5 ପରସେଣ୍ଟର କମିଶନ ବି ଦେବି ମୁଁ, ବୁଝିଲ? ହଠାତ୍ କିଣି ଆସିକି ପଶିଯିବ ବାଳ, ମାନେ କିଛି ନଥିବ। ୟୁଟ୍ୟୁବକୁ ଯାଅ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ଯିଏ ସବସ୍କ୍ରାଇବ୍ ନ କଲା, ମୁଁ ଦେଖିଦେବି ତାକୁ। ଥ୍ରୀ ଷ୍ଟାରରୁ ଟୁ ଷ୍ଟାର ହୋଟେଲ କେମିତି ଯିବ, ମୁଁ ବି ଟିକେ ଦେଖିଦେବି। ଏ କଥା ପଛରେ କହିବା। ମୁଁ କହୁଛି ସ୍କାମ୍ଟା କ'ଣ। ଏ ଦେଖ, ଆକ୍ଚୁଆଲି କ'ଣ ନା ଗଭର୍ଣ୍ଣମେଣ୍ଟ ଗୋଟେ ଇଏ, କ'ଣ ସେଟା କୁହନ୍ତି, ପ୍ରଧାନମନ୍ତ୍ରୀ ସ୍କିଲ୍ ଯୋଜନା ଗୋଟେ କ'ଣ କରିଛନ୍ତି, ହେଲା। ସେଇଥିରେ ତୁମେ ଯଦି ଯାଇକି କରିଦେବ, 3 ମାସିଆ କୋର୍ସ ଅଛି। ଆରାମସେ 3 ମାସର କୋର୍ସ କରିସାରିଲା ପରେ ତୁମେ କୌଣସି ସେ ତୁମକୁ ଯଦି ତୁମେ ଏଫ୍ ଏନ୍ ବି ଚୁଜ୍ କରୁଛ ନା ହୋଟେଲ ଇଣ୍ଡଷ୍ଟ୍ରି, ତ ସେମାନେ ଫ୍ରିରେ ତୁମକୁ ପଠେଇଦେବେ। ସେଠି ଯାଇକି ତୁମେ ଗୋଟେ ଷ୍ଟାଫ୍ର ସାଲାରୀ ପାଇବ ଟ୍ରେନିଂ ଟାଇମ୍ରେ। ଏଇଟା ହେଉଛି ପରଫେକ୍ଟ, କାରଣ ତୁମେ 70-80 ହଜାର ଟଙ୍କା ଦେଇକି ସେଇ ଟ୍ରେନିଂ କରିବ, ଏବେ ଟ୍ରେନିଂରେ ତୁମକୁ 1500, 2000 ଏଇଭଳିଆ ମିଳିବ। ତୁମେ ସେ 3 ମାସିଆ କୋର୍ସ ଯଦି କରୁଛ ଗଭର୍ଣ୍ଣମେଣ୍ଟ ତରଫରୁ, ପୁଣି ଆରାମସେ ଯିବ, ବୁଝିଲ କି? ଆରାମସେ ଯାଇକି କେଉଁଠି 10-12 ହଜାର ଟଙ୍କାରେ କାମ କରିବ ଫେର୍ ଟ୍ରେନିଂ ଟାଇମ୍ରେ ମୁଁ କହୁଛି। ଫେର୍ ତୁମେ ଯଦି ଗୋଟେ ବର୍ଷ ପରେ ଷ୍ଟାଫ୍ ବନିଯିବ, ତାହେଲେ ଆହୁରି କେତେ ପାଇବ। ଏଇଟା ହେଉଛି ସବୁଠାରୁ ସୁବିଧା ସୁଯୋଗ। ଏ ତାଙ୍କୁ ଛାଡ଼ରେ ବାଳ, ତାଙ୍କୁ କହିଲେ ମୋ ପାଟିରେ ଖରାପ ଭାଷା ବାହାରୁଛି। ଶୁଣ, ତାଙ୍କ କଥା ଜାଣିନା ଯେ ମୋର 40, 70, 80 ହଜାର ଟଙ୍କା ବଞ୍ଚ ନା, ଯାହା ପକେଟ୍ ଖର୍ଚ୍ଚ ରଖ, ବାପାକୁ ଗୋଟେ ନୂଆ ଗାଡ଼ିଟେ କିଣି ଦେଇଦିଅ। କିନ୍ତୁ ଯାଅ, ସେ 3 ମାସିଆ କୋର୍ସ କରିଦିଅ। ସେ 3 ମାସିଆ କୋର୍ସ କରି କୌଣସି ଗୋଟେ ହୋଟେଲରେ କାମ କର, ତମକୁ 10 ହଜାରରୁ 12 ହଜାର ଟଙ୍କା କି ସାଲାରୀ ମିଳିବ, ହେଲା, ଇଏ ଟ୍ରେନିଂ ଟାଇମ୍ରେ। ଆଉ ଇଏ ଯେଉଁ କହୁଛ, ଟ୍ରେନିଂରେ ପଠେଇଦେବେ, 6 ମାସ ପୁରା ପୁରା ଶୋଷି ନେଇଯିବେ। ତମେ ଆଇଲା ବେଳକୁ ବୋଉ ଚିହ୍ନି ପାରୁନଥିବେ କିଏ ମୋ ଛୁଆ। ଏଇଟା ମିଛ କଥା ନୁହେଁ, ଏଇଟା ସତ କଥା। କାରଣ ମୁଁ ଏମିତି ଯାଇକି ଯେତେବେଳେ ଜବ୍ କଲି, ମୁଁ ଏଇଠି ପାଞ୍ଚ ଛଅଟା ପିଲା ମୋ ସହିତ ଦେଖିଲେ, କହିଲେ, "ଭାଇ, କ'ଣ କରିକି ଆସିଛୁ?" "ହୋଟେଲ ମ୍ୟାନେଜମେଣ୍ଟ କରିକି ଆସିଛୁ।" ହସିଲେ ମୋ ଉପରେ। ଆବେ ଶଳା, ମୁଁ ମାନେ ଫ୍ରି ଅଫ୍ କଷ୍ଟରେ ଟିକେ ଅଛି ବୋଲି ରେ ବାଳ, ଏଟା କେଉଁ ଜିନିଷ? ଆରେ ବହୁତ ସରୁ ବହୁତ ବହୁତ ପିଲା ଆସିଛନ୍ତି, ବହୁତ ପିଲା ସେଠି ଯାଇକି କରୁଛନ୍ତି। ସେଇଠି ଯେ ଆରାମସେ ଦେଖ କେଉଁଠି ହେଉଛି। କଟକ, ଭୁବନେଶ୍ୱର ହେଉଛି ମୁଁ ତ ଭାବୁଛି। ଆଉ ସେ କଟକ, ଭୁବନେଶ୍ୱର ଯାଇ କର, କରିକି ଆସିକି ଆରାମସେ ପଇସା ବଞ୍ଚାଅ, ହେଲା। ଏ ଲାପଟପ୍ ଚକର, ଫ୍ରି ଜବ୍ ଗ୍ୟାରେଣ୍ଟି ଚକର ଛାଡ଼, ହେଲା। ମଣିଷ ହୁଅ ଭଲ, ଟିକେ ବୁଦ୍ଧି କରରେ। ସେଟା ଯଦି ସେତିକି ଚାଲିଥାନ୍ତା, ସେ ତା ନିଜ ଜାଗାରେ ଯାଇ କରିନଥାନ୍ତା। ଦେଖିବ, ସେ ଯେଉଁ କରୁଛନ୍ତି ଇନଷ୍ଟିଚ୍ୟୁଟ୍, ଯୋଉଠି ଦେଖୁଛନ୍ତି ସବୁଠାରୁ ଭକୁଆ ବନେଇବା ଲୋକ ସେଇଠି ଆସୁଛନ୍ତି, ହେଲା। ଏ ଭିଡ଼ିଓଟାକୁ ଟିକେ ସେୟାର କର, ଟିକେ ସେ ସରୁଆ ପାତ ପାଖରେ ଟିକେ ପହଞ୍ଚୁ। ଆଉ ତ କହିଲା ମୁଁ କେସ୍ କରିଦେବି ବଳ। ଆରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ତ ଗୋଟେ ଅଛି, ଭୁଲିଗଲେଣି ବୋଧେ ଇଏ ସବୁ। ଭାରତରେ ଗୋଟେ ଅଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତମେ ଯେତିକି ଏକ୍ସପିରିଏନ୍ସ କରିଛ, ତାକୁ ତମେ କହିପାରିବ, ଲୋକଙ୍କ ଆଗରେ ସାମ୍ନା କରିପାରିବ। ଆଉ ସିଏ ବି ଆସିକି ସାମ୍ନାରେ ଡିଫେଣ୍ଡ କରିବା କଥା। ଇଏ କେସ୍ କରିଦେବି, ଇଏ କରିଦେବି, ସିଏ କରିଦେବି ବାଳ। କରିଦେ କେସ୍ ବାଳ, ଦେଖିବି ମୁଁ କ'ଣ କରୁଛୁ। ବୁଝିଲ ହୋଟେଲ ମ୍ୟାନେଜମେଣ୍ଟ କ'ଣ ଆଉ ହୋଟେଲ ମ୍ୟାନେଜମେଣ୍ଟ ସ୍କାମ୍ କ'ଣ? ମନେ ଟିକେ ରଖ, ବାପା ମାଆଙ୍କର ପଇସା ବୁଡ଼େଇବାକୁ ଚେଷ୍ଟା କରନି। ଖୋଜ ଆଗେ, ଯଦି ସେ ଜିନିଷ ନ ମିଳିଲା, ତାହେଲେ କେଉଁ ଭଲ ଜାଗାରେ ହୋଟେଲ ମ୍ୟାନେଜମେଣ୍ଟ କର, ଯେଉଁଠି ଡିଗ୍ରୀ କର, ଡିଗ୍ରୀ କର କିଛି ଅଛି। ହଁ, ଯଦି ତୁମକୁ ଜଲ୍ଦି ପଇସା କମେଇବାର ଅଛି, 20 ହଜାର, 30 ହଜାର ପଠେଇ ଦେଇକି ଗୋଟେ ସାର୍ଟିଫିକେଟ୍ ନେଇ ଆସିକି ଡାଇରେକ୍ଟ ଜଏନ୍ କରୁନା। କାହିଁକି 70-80 ହଜାର ଟଙ୍କା ଇଏ କରିକି? ବହୁତ ଲୋକ ଦେଉଛନ୍ତି ସାର୍ଟିଫିକେଟ୍, ହେଲା। 20-30 ଟଙ୍କା ପକାଡ଼, ସାର୍ଟିଫିକେଟ୍ ଆଣ। ପଇସା କାହିଁ 6 ମାସ ବର୍ବାଦ କରିବ? ଏମିତିରେ ବି ତମ ବେଳେ ସେଠି କିଛି ଶିଖିପାରିବନି ସେ 6 ମାସରେ, ହେଲା। ଟ୍ରେନିଂରେ ଯାଇକି ଶିଖିବ। ତ ସେଇ ପଇସା ସେଇଠି ଇନଭେଷ୍ଟ କର, ମାନେ ଇଏ କର। ଆଉ ତୁମେ କ୍ଲାସ୍ ବି କରିବା ଦରକାର ନାହିଁ। ମଝିରେ ସେମିତି କଲେ ବେଳେ କ୍ଲାସ୍ ନ କଲେ କିଛି ହେଇଯିବ ବେଳେ। ପିଲା ବି ଥିଲେ ନା, କ୍ଲାସ୍ ନ କରିକି ବି ସେ ସେମାନେ ଟ୍ରେନିଂ ଯାଇଛନ୍ତି। ତ ଇଏ ସବୁ ସବୁ ଢାପୁଆ ଯେତିକି ଅଛନ୍ତି, ଆଉ ଭଙ୍ଗା ଛିଣ୍ଡା କୋଉଠୁ ଗୋଟେ ନେଇ ଆସିଥିବେ ସବୁ 2 ବର୍ଷିଆ, 3 ବର୍ଷିଆ ଏକ୍ସପିରିଏନ୍ସ ଲୋକଙ୍କୁ, ହେଲା। ଖରାପ ଭାବିବନି, ମୁଁ ସାର୍ ତମକୁ କହୁଛି, ହେଲା। ତ ସତ କଥା, ଆଉ ବାଧିଲେ ବାଧୁବ, ମୁଁ କ'ଣ କରିବି ତମକୁ? ଆଉ ତମେ ବେଳେ ସେଇଭଳିଆ ଆଣୁଛ ବା। କୋଉଠି କୋଉ ମାଷ୍ଟରକୁ ନେଇ ଆସିଥିବ, ଟୋକିକି ଅନଉଥିବ, ସେ ଟୋକି ଧରିକି ବୁଲଉଥିବ, ମାନେ ଯିବ ବୁଲଉଥିବ। ଏଭଳିଆ ନାଳୁଆ ମାଷ୍ଟର, ବିଶ୍ୱାସ କର, ବିଶ୍ୱାସ କର। କମ୍ପ୍ୟୁଟର ତ ଖାତାରେ ଏମିତି ଲେଖିଦେବେ ବେଳ। ଗୋଟେ କମ୍ପ୍ୟୁଟର ନା ପୁରା ମାନେ 1 ବାଇ 1 କମ୍ପ୍ୟୁଟର ଲେଖା ହେଇଥିବ, କିନ୍ତୁ କମ୍ପ୍ୟୁଟର ହିଁ ନଥିବ। ଏଭଳିଆ ମାନେ ଭଙ୍ଗା ହୋଟେଲ ମ୍ୟାନେଜମେଣ୍ଟ ବି ଅଛି, ମାନେ ବି ଅଛି, ମୁଁ କହୁଛି ତ। ଆଉ ଜୟ ଜଗନ୍ନାଥ। ମୋ କଥାକୁ ମନରେ ରଖ, ଭଲ ମଣିଷ ହୁଅ। ଜାଗା ଦେଖ, ସେଇଭଳିଆ ଜାଗା ଦେଖ, ଯଦି ମିଳିଗଲା ଭଲ। ଆରାମସେ ବିନା ପଇସାରେ ସେ 3 ମାସିଆ କୋର୍ସ କରିକି ତମେ ହୋଟେଲ ଇଣ୍ଡଷ୍ଟ୍ରି ଜଏନ୍ କର, ଯଦି ତମର ପଇସା ବଞ୍ଚିବାର ଅଛି। ନହେଲେ ତମର ସେଇଭଳିଆ ତାଙ୍କ ସଂସ୍ଥା ବଞ୍ଚିବାର ଅଛି, କର, ପଇସା ଖର୍ଚ୍ଚ କର। ବାପାର ତ ପଇସା ଅଛି, ଆଉ କ'ଣ କରିବ? ହଉ, ଜୟ ଜଗନ୍ନାଥ, ରହିଲି। ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କର, କମେଣ୍ଟ କର ବାଳ, ସେୟାର କର। କିଛି ଲୋଡ଼ା ନାହିଁ, ତମରି ମାନଙ୍କର ଭଲ ପାଇବା ଦରକାର। ଆଉ ମୁଁ ଏ ହୋଟେଲ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି କେବଳ ଗରିବମାନଙ୍କ ପାଇଁ। ଯେବେ ଚ୍ୟାନେଲ ମନିଟାଇଜ୍ ହେବ ନା, ସବୁ ପଇସା ଯିବ କେବଳ ଗରିବମାନଙ୍କ ପାଇଁ, ହେଲା। ଆର ଯେତିକି ରେଭିନ୍ୟୁ ଅଛି, ସବୁ ଯିବ ଗରିବମାନଙ୍କ। କେବଳ ଭଗବାନଙ୍କ ଦୟାରୁ କେମିତି ବଢ଼ି ଚାଲେ, ସପୋର୍ଟ କର। ଜୟ ଜଗନ୍ନାଥ।